ଚାଷ ଜମିକୁ ଜଳସେଚିତ କରିବା ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଏସବୁ ଟଙ୍କା ଚାଷୀଙ୍କ ହିତରେ ଲାଗୁନି। ନା ଚାଷ ଜମିକୁ ଜଳସେଚନ କରିବା ପାଇଁ ଖର୍ଚ୍ଚ ହେଉଛି, ନା ଚାଷୀ ପାଉଛନ୍ତି ସୁବିଧା। ଠିକାଦାରଙ୍କ ପକେଟ୍ ହେଉଛି ମାଲାମାଲ। ବୌଦ୍ଧ ହରଭଙ୍ଗା ବ୍ଲକ ଅନ୍ଧାରିନାଳ ଚେକ୍ଡ୍ୟାମ୍ ହିଁ ବୟାନ କରୁଛି ଦୁର୍ନୀତିର ସାଂଘାତିକ ଚିତ୍ର। ଅନ୍ଧାରି ନାଳରେ ପ୍ରାୟ 1 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଚେକ୍ଡ୍ୟାମ୍, ଆଉ ନିର୍ମାଣ କାର୍ଯ୍ୟ ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କରାଯାଇଥିଲା। କିନ୍ତୁ ତାହା କାର୍ଯ୍ୟକ୍ଷମ ହୋଇପାରିନି, କାରଣ ଚେକ୍ଡ୍ୟାମ୍ରେ ଏଯାଏଁ ପାଣି ରହୁନଥିବା ଅଭିଯୋଗ କରିଛନ୍ତି ଚାଷୀ। କେବଳ ଠିକାଦାରଙ୍କୁ ପୋଷିବା ପାଇଁ ପ୍ରକଳ୍ପ ନିର୍ମାଣ କରାଯାଇଥିବା କହିଛନ୍ତି ଚାଷୀ। ଅନ୍ଧାରେ ପଡ଼ିଛି ଅନ୍ଧାରି ନାଳ, ଅନ୍ଧାରି ନାଳରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଆମେ ଚାଷୀ କୂଳ ପାଣି ପାଇପାରିବୁ ନାହିଁ। ପ୍ରୋଜେକ୍ଟ ତିଆରି ହେଇଛି, କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି କେବଳ ସେଟା ଲୁଟିବା ପାଇଁ। ଯଦି ସେ ଡ୍ୟାମ୍ କାର୍ଯ୍ୟକାରୀ ନିର୍ମାଣ ହେବ, ଆମ 170 ହେକ୍ଟର ଜମି ମରୁଭୂମିରେ ପରିଣତ ହେଇଯିବ। ତେଣୁ ଏଠି ସରକାର ଯାହା କାମ ଦେଉଛନ୍ତି, ଅନ୍ଧ ଭାବରେ ଦେଉଛନ୍ତି କୋଟି କୋଟି ଟଙ୍କା, କେବଳ ସେଟା କଣ୍ଟ୍ରାକ୍ଟର ପୋଷିବା ପାଇଁ। ଆମେ ଦାବି କରୁଛୁ ଗ୍ରାମବାସୀ, ସେହି ପ୍ରୋଜେକ୍ଟ ତୁରନ୍ତ ବନ୍ଦ କରାଯାଉ, ବନ୍ଦ କରାଯାଇ ଏହାର ଭିଜିଲାନ୍ସ ତଦନ୍ତ କରାଯାଉ। ପ୍ରୋଜେକ୍ଟରେ ପାଣି ବୁନ୍ଦେ ନାହିଁ, ସିଆଡ଼େ କେନାଲ କାମ ଚାଲିଛି, କୋଟି କୋଟି ଟଙ୍କା ବ୍ୟୟ ହେଉଛି, କିନ୍ତୁ ପ୍ରଶାସନ ଇଆଡ଼େ ଦୃଷ୍ଟି ଦେଉନାହାନ୍ତି। ପ୍ରଶାସନ ଦୃଷ୍ଟି ଦେଲେ କେନାଲର ଅବସ୍ଥା କ'ଣ ଜାଣିବେ, ତାପରେ କେନାଲ କାମ କଲେ ଆମେ ବି ଖୋଜୁ। ମେନ୍ କାରଣ ହେଲା, ଆମେ ଏଇ ନାଳରେ 3ଟା LI ପଏଣ୍ଟ ବସିଛି, 3ଟା LI ପଏଣ୍ଟ ବର୍ତ୍ତମାନ ଏଇଠି ପାଣି ଯଦି ଷ୍ଟକ୍ ଛେକି ଦିଆଯିବ, ତାହେଲେ ଆମର 3ଟା ପଏଣ୍ଟ ଅଚଳ ହେଇଯିବ, ଆଉ ଆମ ଗାଁ ଖଜୁରିଆ ଗ୍ରାମବାସୀ ପୁରା ହିତକୁ ଦୃଷ୍ଟିରେ ନ ରଖି ଠିକାଦାର ପୋଷା ନୀତିରେ ବୌଦ୍ଧ ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟ କରୁଛି, ଆଉ ଚାଷୀଙ୍କ ପେଟକୁ ମାରିଛି ଲାତ, କାରଣ ଚାଷୀଙ୍କ ଚାଷ ଜମି ଦେଇ ଯିବ କେନାଲ, ଆଉ ବହୁ ଚାଷ ଜମି ହରାଇବେ ଚାଷୀ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହିତ କେନାଲ କାମ ତୁରନ୍ତ ବନ୍ଦ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହୋଇ କାମ କରାଯିବ ବୋଲି କହୁଛନ୍ତି ଜିଲ୍ଲାପାଳ। କେନାଲ ଚାଲିଛି କାମ ବର୍ତ୍ତମାନ, ଖାଲି ପ୍ରଶାସନ ଖାଇବା ପାଇଁ ଖାଲି ଯୋଜନା କରିଛନ୍ତି, ହେଲେ ଲୋକମାନେ କିଛି ଉନ୍ନତି କରିପାରିବେ ନା ପାରିବେ ନାହିଁ ତାଙ୍କର। ଆମେ କହିବା କଥା ଯେ ଭିଜିଲାନ୍ସ ପଠାନ୍ତୁ, ଏଠି ଲୋକ ଦେଖନ୍ତୁ କେମିତି କାମ ହେଇଛି ଦେଖାଯାଉ, ତାପରେ ଯାଇକି ଠିକ ଅଛି। ତାପରେ ମୁଁ ସମ୍ପୂର୍ଣ୍ଣ ଭାବରେ MI ଡିଭିଜନର ଯେଉଁ ଅଛନ୍ତି ଆମର ଏଜିକ୍ୟୁଟିଭ ଇଞ୍ଜିନିୟର, ତା ସହିତ କଥା ହେବି କ'ଣ ହେଇଛି କ'ଣ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତା ଉପରେ ଜାଣିଲା ପରେ ତାପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବି। ତାପରେ ତେବେ ଆଗକୁ ଚାଷୀଙ୍କ ହିତରେ ନା ଠିକାଦାରଙ୍କ ହିତରେ କାମ କରିବ ଜିଲ୍ଲା ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।